ଏହି ଘଟଣାଟି ତାମିଲନାଡୁ ଯିବା ପିଲାଙ୍କ ସହ ଘଟିଛି। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଆମେମାନେ ମିଶି 10 ଜଣ ତାମିଲନାଡୁ ଯିବା ପାଇଁ ବାହାରିଲୁ। ଆମର ବି ଟିକେଟ୍ ସରିଥିଲା। ଆମେମାନେ ଯାଇ ଷ୍ଟେସନ ପାଖରେ ପହଞ୍ଚିଲୁ। ଆମର ଟ୍ରେନ୍ଟି ସକାଳ 8:15 AM ଥିଲା, କନ୍ୟାକୁମାରୀ ବିବେକ SF ଏକ୍ସପ୍ରେସ୍। ଆମେମାନେ ଟ୍ରେନ୍ ଧରି ନିଜ ନିଜ ସିଟ୍ରେ ବସି ପଡ଼ିଲୁ। ଆଉ ଆମେମାନେ ବହୁତ ମଜାମସ୍ତି କରୁଥିଲୁ। ଏମିତି ମଜାମସ୍ତି କରି କରି ଆଖି ଟିକେ ଲାଗିଯାଇଥିଲା। ସେଥିରେ ପୁଣି ଯେଉଁ ହାଡ଼ଭଙ୍ଗା ଶୀତ। ଟ୍ରେନ୍ଟି ବିଶାଖାପାଟଣା ଟପି ବହୁତ ଆଗକୁ ଚାଲି ଯାଇଥିଲା। ମୋର ସେଠୁ ସେଇ ଶୀତୁଆ ପବନରେ ନିଦଟି ଭାଙ୍ଗିଯାଏ। ମୁଁ ଟିକେ ଲାଟିନ୍ ଆଡ଼କୁ ଯାଏ। ଦେଖେ ତ ଲାଟିନ୍ ପାଖରେ ଥିବା ଆଉଟଡୋରଟି ଖୋଲା ଅଛି। ମୋତେ ଜୋରସୋରରେ ଶୀତ ଲାଗୁଥାଏ। ମୁଁ ସେଠାରୁ ସେଇ ଡୋରଟିକୁ ଆଉଜେଇ ଦେଇ ସେଇ ଲାଟିନ୍ ପାଖରେ ଟିକେ ବସି ପଡ଼େ। ହଠାତ୍ କେହି ଜଣେ ଲାଟିନ୍ଟିକୁ ଜୋରସୋରରେ ଭିତର ଆଡ଼ୁ ବାଡ଼ାଏ। ମୁଁ ଭାବେ କିଏ ଯାଇଥିବ ଓ ଆଉ କେହି ଆଗୁଆ ଖିଡ଼ିକି ଦେଇ ଆସିଥିବ। ମୁଁ ଯାଏ ଖୋଲିଦିଏ। ମୁଁ ସେଠାରୁ ସେଇ ଲାଟିନ୍ କବାଟଟି ଖୋଲେ ଓ ଦେଖେ ତ ତା ଭିତରେ କେହି ନାହାନ୍ତି। ମୁଁ ସେଇଠୁ ଭାବୁଥାଏ ନା ଆଉ କେଉଁଠୁ ଶବ୍ଦ ଶୁଭୁଥିବ। ମୁଁ ବେକାରଟାରେ ଡରୁଛି। ମୁଁ ଏମିତି ମୋବାଇଲଟିକୁ ଦେଖୁଥାଏ। ପୁଣି ଏକ ଲାଟିନ୍ ଭିତରୁ ଶବ୍ଦ ଆସେ। କେହି ଜଣେ କାନ୍ଦି କାନ୍ଦି କହୁଛି, ପ୍ଲିଜ୍ କବାଟ ଖୋଲ, ମୁଁ ଏ ଗନ୍ଧରେ ମରିଯାଉଛି। ମୁଁ ଏକଥା ଶୁଣି କବାଟଟିକୁ ଖୋଲିଦିଏ ତ ତା ଭିତରେ କେହି ନଥାନ୍ତି। ମୋତେ ବହୁତ ଡର ଲାଗେ। ମୁଁ ସେଠାରୁ ଆସି ସିଟ୍ ଉପରେ ବସି ପଡ଼େ ଆଉ ଡାକେ, ହେଇ ସାଙ୍ଗ ସାଙ୍ଗ ଉଠ ଉଠ, ଭୂତ ବାହାରିଲାଣି। ମୋ ସାଙ୍ଗ ଆଉ ଉଠୁନଥାଏ। ସେଇ ଯେଉଁ ଶୀତ ହେଉଥାଏ, ସେଇ ଶୀତରେ କିଏ ବା ଉଠିବ, ମୋ କଥା ଶୁଣିବ। ମୁଁ ସେଇଠୁ କମଳ ଘୋଡ଼ି ହୋଇ ଶୋଇପଡ଼େ। ତାପରେ କେହି ଜଣେ ମୋ ପାଖରେ ଆସି ବସି ପଡ଼ି ମୋତେ କୁହେ, ହେଇ ଶୋଇଛୁ କ'ଣ, ଦିନ ହେଲାଣି ଉଠ। ମୁଁ କୁହେ, ତାମିଲନାଡୁ ପହଞ୍ଚିବା ପାଇଁ ଆହୁରି 10 ଘଣ୍ଟା ରହିଲାଣି, ମୋତେ ଟିକେ ଶୋଇବାକୁ ଦେ। ମୁଁ ତ ରାତିରେ ଶୋଇଥିଲି ଯେ ସେ ଲାଟିନ୍ ପାଖରେ କିଏ କବାଟ ବାଡ଼େଇଲା, ମୁଁ ଡରି ଯାଇଥିଲି। ସେ କଥା ଭାବି ଭାବି କେତେ କଷ୍ଟରେ ନିଦ ଟିକେ ଲାଗିଛି। ତୁ ସେଇଥିରେ ଶୁଆଇ ଦେଉନୁ, ତୁ ଯା। ଏକଥା ମୁଁ କମଳ ଭିତରେ ରହି କହୁଥାଏ। ତାପରେ ମୋ ସାଙ୍ଗ ନେଉଳ ଆସି ମୋତେ ଡାକେ, ରାଜା ରାଜା ଆସିଲେ ଟିକେ ବାହାରକୁ ଯିବା। ମୁଁ ସେଇଠୁ କୁହେ, ଧେତ୍ ତେରିକି, କେହି ଶାନ୍ତିରେ ଶୁଆଇ ଦେବନି। ମୁଁ ଉଠି ଦେଖେ ତ ରାତି 1 ବାଜିଛି। ମୋର ସେ କଥା ମନେ ପଡ଼ିଯାଏ। ଆଉ ମୁଁ କୁହେ ନେଉଳକୁ, କି ସେ କହୁଥିଲା ଦିନ ହେଲାଣି ଉଠ, ଏବେ ତ ରାତି 1 ବାଜିଛି। ନେଉଳ ମୋ ମୁହଁକୁ ଆଁ କରି ବଲ ବଲ କରି ଚାହିଁ ରହିଥାଏ। ମୁଁ ସେଇଠୁ ନେଉଳକୁ କୁହେ, ପାଟି ବନ୍ଦ କର, ନହେଲେ ତ ପାଟିରେ ମାଛି ପଶିଯିବ। ଆଉ କେହି ତ ଜଣେ ଆସି ମୋ ପାଖରେ ବସି କହୁଥିଲା, ଶୋଇଛୁ କ'ଣ, ଦିନ ହେଲାଣି। ସେ କିଏ ହୋଇଥିବ? ସେ କ'ଣ ଅନ୍ଧାର କଣାଟେ? ମୁଁ ଏମିତି କହି ନେଉଳ ସାଙ୍ଗରେ ତା ସହିତ ଲାଟିନ୍ ପାଖକୁ ଗଲି। ନେଉଳ ଲାଟିନ୍ ଭିତରକୁ ଗଲା। ମୁଁ ସେଇଠୁ ମୋବାଇଲର ଇନଷ୍ଟାଗ୍ରାମ ଷ୍ଟୋରିକୁ ଓପନ୍ କରି ଦେଖୁଥାଏ ଓ ଦେଖୁ ଦେଖୁ ମୋ ଆଖିଟା କେତେବେଳେ ଲାଗିଯାଏ ମୋତେ ଜାଣି ହୁଏନା। କିଛି ସମୟ ପରେ ସୁଲୁସୁଲିଆ ପବନଟିଏ ଦିଏ। ମୋର ହଠାତ୍ ନିଦ ଭାଙ୍ଗିଯାଏ। ମୁଁ ଦେଖେ ତ ନେଉଳ ସେ ଲାଟିନ୍ ଭିତରେ ପଶିଛି। ମୁଁ ସେଠାରେ ପଚାରେ, ଇରେ ନେଉଳ, ତା ଭିତରେ ଅଧଘଣ୍ଟା ହେଲାଣି କ'ଣ କରୁଛୁ? ହଉ ମୁଁ ଯାଉଛି, ତୁ ଆସିବୁ। ମୋତେ ଜୋରସୋରରେ ନିଦ ଲାଗିଲାଣି। ମୁଁ ଯାଇ ସିଟ୍ ପାଖରେ ଦେଖେ ତ ନେଉଳ ଶୋଇଛି। ମୁଁ ଭାବିଲି ଆଉ କେହି ଯାଇଥିବେ। ମୁଁ ସେ କଥା ସବୁ ଭାବୁଥାଏ। ମୁଁ ନେଉଳକୁ ଡାକେ, ନେଉଳ ଉଠ, ମୁଁ ଯାହା କହୁଛି ମନ ଦେଇ ଶୁଣ। ମୁଁ ଏମିତି କହୁଥାଏ, କିଛି ଉତ୍ତର ଆସୁନଥାଏ। ମୁଁ ସେଠୁ ନେଉଳକୁ ହଲେଇ ଦିଏ ତ ସେ କମଳ ଭିତରେ ନେଉଳ ନଥାଏ। ସେଠାରୁ ହଠାତ୍ ଟ୍ରେନ୍ ଭିତରେ ଜଳୁଥିବା ଲାଇଟ୍ ଗୁଡ଼ିକ ଝକମକ ହେବାକୁ ଲାଗେ। ମୁଁ ମୋର ସାଙ୍ଗ ପିଲାମାନଙ୍କୁ ଡାକେ। ସମସ୍ତେ ଉଠି ସେଠି ଘଟୁଥିବା ଦୃଶ୍ୟ ସବୁ ଦେଖନ୍ତି। ଆଉ ସବୁ ଲୋକମାନେ କେହି ଉଠନ୍ତି ନାହିଁ। ମୁଁ ସେଠାରୁ ସେଇ ଘଟି ଯାଇଥିବା ଘଟଣା ଗୁଡ଼ିକ ମୋ ସାଙ୍ଗମାନଙ୍କୁ କୁହେ। ଆମେମାନେ ସମସ୍ତେ ମିଶି ସେଇ ଲାଟିନ୍ ପାଖକୁ ଯାଉ। ଲାଟିନ୍ କବାଟଟିକୁ ଖୋଲିକି ଦେଖିଲା ବେଳକୁ ନେଉଳ ବେହୋସ ଅବସ୍ଥାରେ ପଡ଼ିଥାଏ।
ସେଠାରୁ ନେଉଳକୁ ଆଣି ସିଟ୍ ଉପରେ ଶୁଆଇ ଦେଇ ପାଣି ଆଣି ତା ମୁହଁରେ ଦେଲା ବେଳକୁ ତା ମୁହଁ ସାରା ରକ୍ତରେ ଭରିଯାଏ। ସେଇଠୁ ସମସ୍ତଙ୍କୁ ଭୟ ଲାଗେ। ସେଥିରେ ପୁଣି ସେଇ ଥଣ୍ଡା ଥଣ୍ଡା ହାଡ଼ଭଙ୍ଗା ଶୀତୁଆ ପବନ ଓ ସେଇଥିରେ ପୁଣି ଟ୍ରେନ୍ ଭିତରେ ହୋହୋ ରଡ଼ି ଆମମାନଙ୍କ କାନ ଫାଟିଯାଏ। ଆମେ ଡରି ଡରି ବସି ନେଉଳକୁ ଚାହିଁ ରହିଥାଉ। କେହି ଜଣେ ସେ ଲାଟିନ୍ ଆଡ଼ୁ ଆସିଲା ଆଉ ଆମେମାନେ ସମସ୍ତେ ମୋବାଇଲ ଟର୍ଚ୍ଚଟିକୁ ମାରିଲୁ ଆଉ ଦେଖିଲୁ ଗୋଟିଏ ବୁଢ଼ା ଲୋକଟି। ସେଇ ବୁଢ଼ା ଲୋକଟି ସିଧା ସିଧା ଯାଉଥାଏ। ଆମେମାନେ ସିଟ୍ ଉପରେ ବସିଥାଉ। ସେ ବୁଢ଼ା ଲୋକଟିର ଲକ୍ଷ୍ୟ ଆମ ଉପରେ ନଥିଲା ଓ ସେଇ ବୁଢ଼ା ଲୋକଟି ସେ କହି କହି ଯାଉଥାଏ, ଏଠାରୁ ସମସ୍ତେ ପଳାଅ, ଏହି ବଗିଟି ମୋ ନାତୁଣୀର, ଯିଏ ନ ଯିବ ସେ ମରିବ। ଏକଥା କହି ସେଇ ବୁଢ଼ା ଲୋକଟି କୁଆଡ଼େ ଚାଲିଯାଏ। ସେଇଠୁ କିଛି ସମୟ ପରେ ସକାଳ ହୋଇଯାଏ ଆଉ ଆମେମାନେ ନେଉଳକୁ ନେଇ ଅଲଗା ବଗିକୁ ଚାଲିଯାଉ ଓ ସେଠି ଲୋକମାନଙ୍କୁ ପଚାରୁ। ଲୋକମାନେ କୁହନ୍ତି ସେ ଆଉ କେହି ନୁହେଁ, ସେ ହେଉଛି ଅଞ୍ଜଳି, ବଗି ନମ୍ବର 21ର ଅଞ୍ଜଳି। ବହୁତ ବର୍ଷ ପୂର୍ବେ ଏହି ଟ୍ରେନ୍ଟି କୋଇମ୍ବତୁର ଯିବା ବାଟରେ ବଗି ନମ୍ବର 21ରେ ନିଆଁ ଲାଗିଗଲା। ଯାତ୍ରୀମାନେ ଟ୍ରେନ୍ର ଇମର୍ଜେନ୍ସି ବ୍ରେକ୍କୁ ଟାଣି ଅନ୍ୟ ବଗିକୁ ଚାଲିଗଲେ ଓ ସେହି ବଗିରେ ରହିଗଲେ ଗୋଟିଏ ବୁଢ଼ା ଲୋକ ଓ ତାର 18 ବର୍ଷର ନାତୁଣୀ। କିଛି ଲୋକମାନେ ସେହି ନିଆଁଟିକୁ ଲିଭାଇବାକୁ ବହୁତ ଚେଷ୍ଟା କଲେ, ଲିଭାଇ ପାରିଲେ ନାହିଁ। ଟ୍ରେନ୍ର ପରିଚାଳକମାନେ ଆସି ଟ୍ରେନ୍ରୁ ବଗିକୁ ଅଲଗା କରିଦେଲେ ଓ ବଗିଟି ସମ୍ପୂର୍ଣ୍ଣ ଜଳିଗଲା। ଟ୍ରେନ୍ରେ ଥିବା ବୁଢ଼ା ଲୋକ ଓ ଲାଟିନ୍ ଭିତରେ ଥିବା ତାର ନାତୁଣୀ ସେହି ବଗିରେ ଜଳି ପାଉଁଶ ହୋଇଗଲେ। ସେଇଦିନ ଠାରୁ ଯେକୌଣସି ବଗି ନମ୍ବର 21 ସେହି ଟ୍ରାକରେ ଯାଏ, ସେଠି ଅଞ୍ଜଳିର ଆତ୍ମା ଘୁରି ବୁଲେ। ସେଥିପାଇଁ ସେ ବଗିର ନାଁ ବଗି ନମ୍ବର 21। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହରର ଷ୍ଟୋରି 402କୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।